କେତେ ଖୁସି ଅଛନ୍ତି ସାର୍ଟିଫିକେଟ୍ ପାଇକରି? ବହୁତ ଖୁସି ଲାଗୁଛି, ଆଉ ମୁଁ ଆଗରୁ ବି କହିଥିଲି କି ଯେନ୍ ଉପନିର୍ବାଚନଟା ହେସି ସେଟା ଖୁସିର ସାଙ୍ଗେ ସାଙ୍ଗେ ଦୁଃଖର ବି ଥିସି, ତ ଯେତିକି ଖୁସି ଲାଗୁଛି ଆମେମାନେ ସମସ୍ତେ ମୋର ବାପାକେ ସେତିକି ମନେ ବି ପକଉଛୁ, ସେଟା ଆମକୁ ବହୁତ ଦୁଃଖ ବି ଲାଗୁଛି। କେତେ ଦାୟିତ୍ୱ ବଢ଼ିଲା ନିର୍ବାଚନ ମଣ୍ଡଳୀ? ଗୋଟେ ନିର୍ବାଚନ ମଣ୍ଡଳୀର ସବୁ ଦାୟିତ୍ୱ ଆସିଲା ଆଜ୍ଞା, ତ ମୁଇଁ ମୋର ପାର ପର୍ଯ୍ୟନ୍ତ ସବୁ ଚେଷ୍ଟା କରିବି ମୋର କର୍ତ୍ତବ୍ୟ ପାଳନ କରିବି। କାଣ କାଣ ଲକ୍ଷ୍ୟ ରହିଛି? ବହୁତ ଧ୍ୟାନ ଦେଉଥିଲି, ଆପଣ ମାନେ ବି ଜାଣିଥିବେ ଇନୁ ପଦମପୁରର ଯେନ୍ ଓମେନ୍ସ କଲେଜ ଅଛେ ସେଟା ମୋର ବାପା ବନେଇଛନ୍, ଆଉ ଆମର ବିନ୍ଦବାସିନୀ କଲେଜ ବି ଅଛେ, ଆମର ସର୍ଗୀ ବାହାରେ ଗୋଟେ ବି କଲେଜ ସେଟା ବନାବାର ଥିଲା ବଟ ସେଟା ଅଧା ରହିଥିଲା, ତ ଆମର ମେନ୍ ଫୋକସ୍ ରହିବା ଏଜୁକେସନ। ମୁଖ୍ୟମନ୍ତ୍ରୀଙ୍କ ସାରଥି ଭୂମିକାରେ କେମିତି ଭୂମିକା ନିର୍ବାହ କରିବେ ଅଞ୍ଚଳ ପାଇଁ? ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ଆଉ ଆମେ ତାଙ୍କର ବିକାଶ ଧାରା କି ଅଞ୍ଚଳରେ ଆଗକେ ନେଇକି ନେଇଯିବୁ।